ଗୋଟିଏ ଗାଁରେ ଜଣେ ଚାଷୀ ଓ ତାର ସ୍ତ୍ରୀ ରହୁଥିଲେ। ସେମାନଙ୍କର ଗୋଟିଏ ବୋଲି ପୁଅ, ତାହାର ନାମ ବୋକାରାମ। ତାର କାର୍ଯ୍ୟକଳାପ ପାଇଁ ସମସ୍ତେ ପୁଅକୁ ବୋକା ବୋଲି ଡାକୁଥିଲେ। ଚାଷୀ ଚାଷ କରି ଯାହା ରୋଜଗାର କରୁଥାଏ ସେଥିରେ ତାର ପରିବାର ଚଳାଉଥିଲା, କିନ୍ତୁ ପୁଅର ମୂର୍ଖପଣିଆ ଯୋଗୁଁ ସବୁବେଳେ ମନ ଦୁଃଖ କରୁଥିଲା। ବୋକା କେବେ ବି ତା ଜୀବନର ଭଲ କାମ କରିନାହିଁ। ତାର କାର୍ଯ୍ୟ ପାଇଁ ବାପା ମାଙ୍କ ଠାରୁ ମାଡ଼ ଗାଳି ଖାଉଥାଏ। ପ୍ରତ୍ୟେକ କାମରେ ବାପା ମା ପୁଅର ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ଶେଷରେ ଭାବିଲେ ପୁଅକୁ ଘରୁ ତଡ଼ିଦେବା ପାଇଁ। ଦିନେ ବୋକାକୁ ତାର ବାପା ନେଇ ଗୋଟିଏ ଦୂର ଗାଁରେ ଛାଡ଼ି ଦେଇ ଆସିଲେ। କିନ୍ତୁ 2 ଦିନ ପରେ ପୁଣି ସେ ଘରେ ଆସି ପହଞ୍ଚିଗଲା। ବାପା ମା କର୍ମକୁ ଦୋଷ ଦେଇ ଭାବିଲେ, ହେ ଭଗବାନ, ଆମକୁ ସବୁଦିନ ପାଇଁ ଅପୁତ୍ରକ କରି ରଖିଥାନ୍ତ, ହେଲେ ଏପରି ବୋକା ପୁଅଟିଏ ଦେଇ ଆମ ଉପରେ ବୋଝ ଲଦିଦେଲ କାହିଁକି? ଶେଷରେ କର୍ମକୁ ଆଦରି ପୁଅ ଯାହା କଲେ ମଧ୍ୟ ସହିବାକୁ ଲାଗିଲେ। ସେ ଦେଶରେ ଜଣେ କଠୋର ଆଚରଣର ରାଜା ଥିଲେ। ପ୍ରଜାମାନେ ରାଜାଙ୍କର ଆଦେଶକୁ ଅମାନ୍ୟ କଲେ ସେ କଠୋର ଦଣ୍ଡ ଦେଉଥିଲେ। ତାଙ୍କର ଗୋଟିଏ ବୋଲି ସୁନ୍ଦର ଝିଅ ଥିଲା। ଦିନେ ରାଜା ସୈନ୍ୟମାନଙ୍କୁ ଆଦେଶ ଦେଇ କହିଲେ, ଆମର ଗୋଟିଏ ବୋଲି ଝିଅ, ତାହାର ବିବାହ ଜଣେ ଯୋଗ୍ୟ ବ୍ୟକ୍ତିଙ୍କ ସହିତ କରାଯିବ। ଏଣୁ ଯେଉଁ ଲୋକ ଚନ୍ଦ୍ର ରାଇଜକୁ ଯାଇ ଅମୃତ ଆଣିପାରିବ ତାହାରି ସାଥିରେ ଝିଅର ବିବାହ ହେବ। ଏଥିସହିତ ରାଜ୍ୟରେ ଅଧେ ଯୌତୁକ ଆକାରରେ ଦିଆଯିବ। ରାଜାଙ୍କର ଏପରି କଥା ଶୁଣି ପ୍ରତିଦିନ ସୈନିକମାନେ ଖବର ନେଲେ, କିଏ ଚନ୍ଦ୍ରକୁ ଯାଇ ଅମୃତ ଆଣିପାରିବ। ଏପରି କେତେ ବର୍ଷ ଚାଲିଗଲା, ସେପରି କୌଣସି ବ୍ୟକ୍ତି ପାଇଲେ ନାହିଁ କି ଝିଅକୁ ବିବାହ କରିପାରିଲେ ନାହିଁ। ରାଜାଙ୍କର ଏପରି କଥା ଶୁଣି ବୋକାର ବାପା ଆସି ପୁଅକୁ କହିଲେ, ତୋ ଦ୍ୱାରା ତ କିଛି ହେଲେ କାମ ହେଲା ନାହିଁ। ଯଦି ତୁ ରାଜା ପାଇଁ ଏକ ଉଡ଼ାଜାହାଜ ତିଆରି କରିଦେଇ ପାରିବୁ, ତାହାହେଲେ ରାଜା ଝିଅକୁ ବିବାହ କରି ସୁଖରେ ରହିପାରିବୁ। ବାପାଙ୍କର କଥାଟା ବୋକାର ମନକୁ ପାଇଲା। ଶେଷରେ ରାଜାଙ୍କ ପାଇଁ ଉଡ଼ାଜାହାଜ ତିଆରି କରିବା ପାଇଁ ବାପା ମାଙ୍କ ଠାରୁ ଅନୁମତି ନେଇ ସେ ଘରୁ ବାହାରିଲା। ବାପା ପୁଅକୁ ଉପଦେଶ ଦେଇ କହିଲେ, ସେଥିରୁ ରୁଟି ନେଇଯା, ଭୋକ ହେଲେ ଖାଇବୁ। ଟଙ୍କା କିଛି ନେଇଥା, ନିହାତି ଦରକାର ପଡ଼ିଲେ ଖର୍ଚ୍ଚ କରିବୁ। କିନ୍ତୁ ଉଡ଼ାଜାହାଜ ତିଆରି ନ ହେବା ପର୍ଯ୍ୟନ୍ତ ଘରକୁ ଫେରିବୁ ନାହିଁ। ବାପାଙ୍କର ଏପରି କଥା ଶୁଣି ବୋକାରାମ ସେଠାରୁ ଚାଲିଗଲା।